ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋର ଆଜି ଲେଖାଟିର ବିଷୟବସ୍ତୁ ବିଶ୍ୱାସ। ବାସ୍ତବରେ ବିଶ୍ୱାସ କ'ଣ? ବିଶ୍ୱାସ ଗୋଟିଏ ଶବ୍ଦ, ବହୁତ ଓଜନ ତାର। ହେଲେ ଥରେ ଭାବିଲେ ଦେଖି, ବାସ୍ତବରେ କ'ଣ କେହି ଆମ ବିଶ୍ୱାସକୁ ରକ୍ଷା କରେ? ବିଶ୍ୱାସକୁ ଜନ୍ମ ନେବା ପାଇଁ ବହୁତ ସମୟ ଲାଗେ, ହେଲେ ତାକୁ ଭାଙ୍ଗିଯିବା ପାଇଁ ବେଶୀ ସମୟ ଲାଗେନି। ଆମେ ଯାହାକୁ ଅଧିକ ବିଶ୍ୱାସ କରିଥାଉ, ସେ ହିଁ ଆମ ବିଶ୍ୱାସ ସାଥିରେ ବିଶ୍ୱାସଘାତକତା କରେ। ଏ ଦୁନିଆରେ ବିଶ୍ୱାସ ମୂଳରେ ଜଗତ, କିନ୍ତୁ ଅନେକ ଅଛନ୍ତି ବିଶ୍ୱାସ ସାଥିରେ ଖେଳ ବି ଖେଳନ୍ତି। ତାରି ଉପରେ ମୋର ଗୋଟେ ଛୋଟ କାହାଣୀ, ଆପଣମାନେ ମତାମତ ଦେବେ ଏ କାହାଣୀଟି ଶୁଣି ସାରିଲା ପରେ। ବାସ୍ତବରେ ସେ ମଣିଷଟିକୁ ବିଶ୍ୱାସ କରିବା କଥା କି ନୁହେଁ? କାହାଣୀଟି ଗୋଟିଏ ପୁଅ ଆଉ ଝିଅର ପ୍ରେମ କାହାଣୀ। ଗୋଟିଏ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଏ ବୋଲି ପ୍ରଥମେ କହିଲା, ତୋ ବିନା ବଞ୍ଚିପାରିବିନି, ମୁଁ ତୋତେ ବହୁତ ଭଲ ପାଏ। ଝିଅଟି ପୁଅଟିର ଏଭଳି କଥା ଶୁଣି କିଛି ଚିନ୍ତା କରିପାରିଲାନି, କିନ୍ତୁ ତାକୁ ଭଲ ପାଏ ବୋଲି ଉତ୍ତର ମଧ୍ୟ ଦେଲାନି। କିନ୍ତୁ ଧୀରେ ଧୀରେ ଦୁହିଁଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହେଲା, ଏମିତିକି ଦୁହେଁ ବିବାହ କରିବେ ବୋଲି ନିଷ୍ପତ୍ତି ବି ନେଇଗଲେ। ଝିଅଟି ସେ ପୁଅଟିର ମିଠା ମିଠା କଥାରେ ପୁରା ବାନ୍ଧି ହୋଇଯାଇଥିଲା, ନିଜଠୁ ଅଧିକ ତାକୁ ବିଶ୍ୱାସ କରୁଥିଲା। ହେଲେ ଦିନେ ଶୁଣିବାକୁ ପାଇଲା ସିଏ ଅନ୍ୟ ଝିଅମାନଙ୍କ ସାଥିରେ ବି ଭଲ ସମ୍ପର୍କ ରଖିଛି। ଝିଅଟି ଯେତେବେଳେ ଏମିତି ଶୁଣିଲା, ତାକୁ ଟିକେ କଷ୍ଟ ହେଲା। ସେ ପୁଅଟିକୁ ପଚାରିଲା। ପୁଅଟି କହିଲା, ହଁ, ସେମିତି କିଛି ସମ୍ପର୍କ ନାହିଁ, ସମସ୍ତେ ମୋର ସାଙ୍ଗ, ସେମିତି କିଛି ନୁହେଁ, ତୁ ଭୁଲ ବୁଝୁନା ମୋତେ। ଝିଅଟି ତ ପୁଅଟିକୁ ବିଶ୍ୱାସ କରେ ନା, ତା କଥାକୁ ବିଶ୍ୱାସ କରିନେଲା। ଧୀରେ ଧୀରେ ସେ ପୁଅଟି ଝିଅଟିକୁ ସମୟ ଦେଇପାରିଲା ନାହିଁ। ଝିଅଟି ଭାବେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସମୟ ପାଇଲେ କଥା ହେବେ। ହେଲେ ସେ ପୁଅଟି କେବଳ ଅଛି ବୋଲି ପ୍ରେଜେଣ୍ଟ ପକାଉଥିଲା। ଏମିତି ଟିକେ ଫୋନ୍ କରିଦେଇ, ମୁଁ ଅଛି, ଭଲ ଅଛି, ତୁ କେମିତି ଅଛୁ? ଭଲ ଅଛି, ହଉ। ଏମିତିରେ ଚାଲିଥିଲା ସମ୍ପର୍କ। କିନ୍ତୁ ଝିଅଟି ବିଶ୍ୱାସ କରୁଥିଲା ନା, କହୁଥିଲା, ଭାବୁଥିଲା ଯେ କାମରେ ବ୍ୟସ୍ତ ଅଛନ୍ତି, ଫ୍ରି ହେଲେ ଫୋନ୍ କରିବେ, କଥା ହେବେ, ଏଇ ଆଶାରେ ସେ ଥାଏ। କିନ୍ତୁ ତା ସମୟ ଅନ୍ୟମାନଙ୍କ ସାଥିରେ ବିତୁଥିଲା। ଝିଅଟି କହିଲେ ରାଣ ନିୟମ ପକେଇ କୁହେ, ମୁଁ ତୋ ଛଡ଼ା କାହାକୁ ଭଲ ପାଏନି। ଏଇଠି ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଯଦି ପୁଅଟି ସେ ଝିଅଟିକୁ ହିଁ ଭଲ ପାଉଥିଲା, ତେବେ ସେ ଅନ୍ୟମାନଙ୍କ ସାଥିରେ ସମୟ ବିତାଉଥିଲା କାହିଁକି? ଯାହାକୁ ଭଲ ପାଏ ତା ପାଇଁ ସମୟ ନଥିଲା ତା ପାଖରେ, ହେଲେ ଅନ୍ୟମାନଙ୍କ ପାଇଁ ବହୁ ସମୟ ଥିଲା ତା ପାଖରେ। ଝିଅଟି ପୁଣି ପୁଅଟି କଥାକୁ ଶୁଣି ଚୁପଚାପ ରହିଗଲା, କାରଣ ହୃଦୟରୁ ଭଲ ପାଇଥିଲା ନା, ହେଲେ ଜାଣିପାରିନଥିଲା ପୁଅଟି ତା ବିଶ୍ୱାସ ସାଥିରେ ଖେଳୁଛି। ଝିଅଟି ଯେତେବେଳେ ପୁଅଟିକୁ ପଚାରେ, ତୁମେ ଏବେ କ'ଣ କରୁଛ? ପୁଅଟି କୁହେ, ମୁଁ ଏଇଆ କରୁଛି, ସେଇଆ କରୁଛି, ଏଇ କାମରେ ବ୍ୟସ୍ତ ଅଛି। ଏମିତି କହିକି ଝିଅଟିକୁ ଯାଏ। ଝିଅଟି ମନରେ ଧୀରେ ଧୀରେ ସନ୍ଦେହ ଆସିଲା। ସେ ତାର ସାଙ୍ଗକୁ ସବୁ କଥା କହିଲା ଆଉ କହିଲା, ତୁ ତାଙ୍କ ସାଥିରେ ସବୁବେଳେ କଥା ହ, ମୁଁ ତାଙ୍କୁ ପଚାରିବି କ'ଣ କରୁଛ, ସେ କ'ଣ କହୁଛନ୍ତି ମୋତେ, ମୁଁ ଜାଣିବାକୁ ଚାହେଁ, ସେ ମୋତେ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ ଟିକେ ଜାଣିବାକୁ ଚାହେଁ, କାହିଁକି ମୋର ବହୁତ ଇଚ୍ଛା ହେଉଛି ମନରେ, ମୁଁ ଜାଣିବାକୁ ଚାହେଁ ଏତେ ଏତେ ସମସ୍ତେ କରୁଛନ୍ତି କ'ଣ। ଝିଅଟିର ସାଙ୍ଗଟି ଝିଅଟି କଥା ମାନିକି ସେମିତି କଲା, ତା ସହିତ କଥା ହେଲା, ସେ ପୁଅଟି ସାଥିରେ କଥା ହେଲା। ଆଉ ଯେତେବେଳେ ଏ ଝିଅଟି ପଚାରେ ଫୋନ୍ କରିକି, କ'ଣ କରୁଛ ଏବେ? ସେତେବେଳେ ସେ ପୁଅଟି କୁହେ, କାମ କରୁଛି, ବ୍ୟସ୍ତ ଅଛି, ପରେ କଥା ହେଉଛି, ତୁ ରଖ, ପରେ କଲ୍ କରୁଛି। ଥରେ ଭାବନ୍ତୁ ତ କେତେ ବଡ଼ ଆଘାତ ସେ ଝିଅଟିକୁ ନ ଲାଗିଥିବ, ଯାହାକୁ ଅନ୍ଧ ଭଳି ବିଶ୍ୱାସ କରିଥିଲା, ସେ ତା ବିଶ୍ୱାସରେ ବିଷ ଦଉଛି। ସତଟା କ'ଣ ସେ ଝିଅ ଜାଣୁଛି, ହେଲେ ମୁହଁ ଖୋଲି କହିପାରୁନି କି ସହିପାରୁନି। କହିଦେଲେ ସମ୍ପର୍କ ଭାଙ୍ଗିଯିବ, ଆଉ ସହିଗଲେ ସମ୍ପର୍କ ଯୋଡ଼ି ହେଇଯିବ। ଏମିତି ସେ ପୁଅଟି କେତେ ଦିନ କେତେ ଝିଅଙ୍କ ସାଥିରେ ସମ୍ପର୍କ ନ ରଖିଥିବ, କିଏ ବା କହିବ? ସେଥିପାଇଁ ତା ପାଖରେ ସମୟ ନଥାଏ ଯାହାକୁ ସେ ଭଲ ପାଏ ବୋଲି କୁହେ। ଆପଣମାନେ କୁହନ୍ତୁ, ସେ ଝିଅଟି କ'ଣ ସେ ପୁଅଟିକୁ ଆଉ କେବେ ବିଶ୍ୱାସ କରିପାରିବ କି? ପୁଅଟି ଯେତେ ସତ କହିଲେ ବି ଝିଅଟିର ମନ, ତା ପ୍ରେମ, ତା ବିଶ୍ୱାସ ଭରସାରେ ସେ ଯେଉଁ ଆଘାତ ଦେଇଛି, ସେ କେବେ ଭୁଲି ପାରିବନି। ତଥାପି ସେ ଝିଅ ସେ ପୁଅକୁ ଦୂରେଇ ଯାଇ ପାରୁନାହିଁ, କାରଣ ସେ ତାକୁ ହୃଦୟରୁ ଭଲ ପାଇଛି ପରା। ତା ପାଇଁ ସେ ସବୁ। କିନ୍ତୁ ବିଶ୍ୱାସର ଯେଉଁଠି ପ୍ରଶ୍ନ ଆସୁଛି, ବିଶ୍ୱାସରେ ବିଷ ଖାଇଲେ ହଜମ ହୋଇଯାଏ, କିନ୍ତୁ ଅବିଶ୍ୱାସରେ ଅମୃତ ଖାଇଲେ ବି ହଜମ ହୁଏ ନା। କାହାଣୀଟି ତ ଶୁଣିଲେ, ନିଜର ମତ ନିଶ୍ଚୟ ଦେବେ। ଜୀବନରେ କେବେ କାହା ବିଶ୍ୱାସକୁ ଭାଙ୍ଗିବେନି। ବିଶ୍ୱାସ ମୂଳେ ଜଗତ। ଯଦି ବିଶ୍ୱାସ ଭାଙ୍ଗିବେ, ଆପଣ ବି ଦିନେ ବିଶ୍ୱାସଘାତକତାର ଶିକାର ହେବେ। କାରଣ ଅଦଳକୁ ବଦଳ ଥାଏ। ମୋ କହିବାରେ କିଛି ତ୍ରୁଟି ଥିଲେ ମୋତେ ଉଦାର ହୃଦୟରେ କ୍ଷମା ଦେବେ। ଜୟ ଜଗନ୍ନାଥ, ନମସ୍କାର।